ଭାଇଙ୍କର ବାହାଘର କଥା ଶୁଣି ତ ମନ ଦୁଃଖ ହେଇଗଲା ନା କାହିଁକି ଆଳା ବାବୁଙ୍କର ବାହାଘର କଥା ଶୁଣିକି ମୁଁ କାହିଁକି ଦୁଃଖ କରିବି କାହିଁକି ମୁଁ ଜାଣିନି ହେଲେ ମତେ ଲାଗେ ତମେ ଦୁହେଁ ଦୁହିଁଙ୍କୁ ପ୍ରେମ କର ଭଲ ପାଅ ଆଉ ଏଇ କଥା ତମେ ଦିନ ନା ଦିନେ ଦୁହେଁ ଜାଣିଯିବ କେତେ ଥର ମୁଁ କହିଛି ଏମିତି କିଛି ଭାବିବୁନି ବୋଲି କେତେ କ'ଣ ଭାବି ଯାଉଛୁ ଦେଖେ ମୁଁ ବୁଝିପାରୁନି ଲୋକମାନେ କାହିଁକି ଏମିତି ଭାବୁଛନ୍ତି ଏମିତି ଭୁଲ ଭାଲ ଭାବନା ପାଇଁ ହିଁ କଥାରେ ମିଛରେ ବ୍ୟାପି ଯାଉଛି ମୁଁ ତୋ ଦାଦି ଗୋଟେ କଥା କହୁଛି ତୁ କେବେ ଭାବିବୁନି କି ଆମ ଭିତରେ କେବେ ପ୍ରେମ ଥିଲା ବୋଲି ସତ କଥା ହେଲା ପିଲାଦିନରୁ ଯେଉଁ ଆମ ଭିତରେ ସମ୍ପର୍କ ଥିଲା ସେଟା କେବଳ ସଙ୍ଗୀତକୁ ନେଇକି ଆ ବ୍ୟତୀତ କିଛି ବି ନୁହଁ ମୁଁ ତ ରାଣ ଖାଉଛିଲୁ ମା ତୁ ଯଦି ମିଛ କହିବୁ ମୁଁ ମରିଯିବି ଜାଣିଛୁ ତ ପଗଳିଟା ଆଲୋ ତତେ ମିଛ କହିବା ଆଗରୁ ମୁଁ ମରିଯାଇଥିବି ଚାଲ ଛାଡ଼ ସେ କଥା ବାପା ଯଦି ରାତି ଅଧରେ ଆମକୁ ଏମିତି ବାହାରି ବୁଲୁଥିବାର ଦେଖିବେ ତାହେଲେ ସିଧା ପାଗଳଖାନାକୁ ପଠାଇଦେବେ ତାହେଲେ ତୁ ଜାଣିନୁ ବାପା ତମ ଦୁଇ ଜଣଙ୍କ ଭିତରେ କି ସମ୍ପର୍କ ଅଛି ଆଉ ସେ ସମ୍ପର୍କ କେତେ ଦୃଢ଼ ଆଉ ଶକ୍ତ ଏବେ ତୁ ସିନା ବୁଝୁନୁ ହେଲେ ସମୟ ଆସିବ ତୁ ସବୁ ଆସ୍ତେ ଆସ୍ତେ ବୁଝିପାରିବୁ ସୁମନ ଆପଣ।